ସରକାରଙ୍କ ନିର୍ଦ୍ଦେଶ ପରେ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ଆପାର୍ତି ବିନ୍ଧାଠାରୁ ଟାଉନ ହଲ, କଲେଜ ରୋଡ, ବନ୍ତ ଛକ ପର୍ଯ୍ୟନ୍ତ ଭଙ୍ଗାଯିବ ବୋଲି କହିଛନ୍ତି ତହସିଲଦାର। ଦୀର୍ଘ ବର୍ଷ ଧରି ସହରରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି ହୋଇ ଆସୁଥିଲା। ସରକାରଙ୍କ ନିର୍ଦ୍ଦେଶ ପରେ ସହରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଉଚ୍ଛେଦ ଚାଲିଛି। ଲୋକମାନେ ସମର୍ଥନ କରୁଛନ୍ତି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ଘଟଣାସ୍ଥଳରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ ତିନି ଜଣ ଆଇଆଇସି, ଭଦ୍ରକ ତହସିଲଦାର, ପୌରପାଳିକା ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିଥିଲେ। ଡିରେକ୍ସନ ପରେ, ପ୍ରଶାସନ ନିଷ୍ପତ୍ତି ପରେ ଆମକୁ ଲେଟର କରାଯାଇଥିଲା କି ଆମର ଆଜିଠୁ ଏଭିକ୍ସନ ପ୍ରୋସିଜିଅର ଷ୍ଟାର୍ଟ କରାଯାଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଏନକ୍ରୋଚମେଣ୍ଟ କରାଯାଇଥିଲା, ତ ଆଜି ଏଭିକ୍ସନ ଷ୍ଟାର୍ଟ ହେଇଛି। ତ ଆମର ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ମ୍ୟୁନିସିପାଲିଟିର ଷ୍ଟାଫ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଜାଗା ସରକାରୀ ଜମି ତାକୁ ଚିହ୍ନଟ କରିକି ଯେଉଁ ଜାଗା ଜବରଦଖଲ କରାଯାଇଛି ତାକୁ ସେମାନେ ଉଚ୍ଛେଦ କରୁଛନ୍ତି, ଏବଂ ଖାସ କରିକି ଲୋକମାନଙ୍କର ବହୁତ ସହଯୋଗ ରହିଛି, ଯେହେତୁ ଅଲରେଡ଼ି ଆନାଉନ୍ସମେଣ୍ଟ କରାଯାଇଥିଲା, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, ଏବଂ ଆମ ମାନେ ସମସ୍ତେ ମିଳିତ ଭାବେ ଉଦ୍ୟମ କରିକି ଯେମିତି ସରକାରୀ ଯେଉଁ ଡିରେକ୍ସନ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବୁ ସେ ଆମେ ଉଦ୍ୟମ କରୁଛୁ। ମୋର କହିବାର କଥା, ଯେଉଁ ସରକାରୀ ଜମି ଉଚ୍ଛେଦ ହେଇଛି, ଏ ଗୋଟେ ସରକାରୀ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ଅଯଥା ଲୋକଙ୍କୁ ହଇରାଣ କରିକି ଯଦି ଏହାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରି ଦିଆଯାଏ, ଏହାର କିଛି ମାନେ ରହିବନି। ତେଣୁ ୟାକୁ କ'ଣ, ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଭଦ୍ରକ ସହରରେ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତେଣୁ ଭଦ୍ରକ ସହର ଯେତେବେଳେ ଭଦ୍ରକ ଜିଲ୍ଲା ହେଇଥିଲା 1993 ମସିହାର 13ରୁ 30 ଜିଲ୍ଲା ହେଇଥିଲା, ସେହି ସମୟରୁ ଦେଖନ୍ତୁ, ପଡ଼ୋଶୀ ଜିଲ୍ଲାକୁ ଦେଖନ୍ତୁ ଆଉ ଭଦ୍ରକ ଜିଲ୍ଲାକୁ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେମିତି ଅବହେଳିତ ଅବସ୍ଥାରେ ରହିଛି। ସେହିପରି ଦୀର୍ଘ ବର୍ଷ ପରେ ପୁଣି ଥରେ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁଥିବାରୁ ସମର୍ଥନ କରିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ବ୍ୟବସାୟୀ। କିନ୍ତୁ ଏ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ସହରକୁ ଜବରଦଖଲ ଉଚ୍ଛେଦ କରି ସହରକୁ ସରସ ସୁନ୍ଦର କରନ୍ତୁ, ଏହାକୁ ଭଦ୍ରକବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁ ବର୍ଷର ଦାବି ପରେ ସହରର ଜବରଦଖଲ ଉଚ୍ଛେଦ କରାଯାଉଛି, ଆଉ ଲୋକେ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଆଗରୁ ଏମିତି ହେବାର ଥିଲା। ଏଇ ଯେଉଁ ରାସ୍ତା ସଙ୍କୁଚିତ ହେବା ଦ୍ୱାରା ଏଇ ଅଞ୍ଚଳରେ ଦୁର୍ଘଟଣା ବହୁତ ଥର ଘଟିଛି, ରୋଗୀମାନେ ମଧ୍ୟ ମୃତ୍ୟୁବରଣ କରିବାର ପ୍ରମାଣ ରହିଛି। ଆମେ ବ୍ୟକ୍ତିଗତ ଭାବରେ ଏଇ ନିକଟ ବାସିନ୍ଦା ହେଇ ଏତେ ଆମର ତିକ୍ତ ଅଭିଜ୍ଞତା ଅଛି ଯେ ଆଜି ଯେଉଁ ଦେଖିଲି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଏଥିରେ ଆମେ ବହୁତ ଖୁସି। ଉଚ୍ଛେଦ ଅପେକ୍ଷା ପ୍ରଶାସନ ନିର୍ଦ୍ଦେଶରେ ହେଉଛି, ଏଇଟା ଆଗାମୀ ବହୁତ ଦିନରୁ ଗୋଟେ ଥିଲା, ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି, ବହୁତ ଦିନରୁ ବହୁତ ପିଟିସନ ବି ପଡ଼ିଛି, ବହୁତ ଇଏ କରିଛି, ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି, ପୂର୍ବରୁ ତାଙ୍କୁ ସତର୍କ କରାଯାଇଛି ଯେ ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି, ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏହି ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। କିନ୍ତୁ ପୂର୍ବପରି ଯଦି ପୁଣି ସହରରେ ଉଠା ଦୋକାନୀ ଓ ଟ୍ରଲି ବ୍ୟବସାୟୀ ପୁଣି ମାଡ଼ି ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।